ଅଭ୍ୟାସ କଥା ମନେ ପଡ଼ିଲେ ଭାରି ବଢ଼ିଆ କଥା ମନେ ପଡ଼େ। ଆମର ବାବୁ ଜଣେ ଭୁବନେଶ୍ୱରରେ ଚାକିରି କରନ୍ତି, ତାଙ୍କ ମାଆକୁ ଏଇ ଦୁର୍ଗା ପୂଜାକୁ ବୁଲିବାକୁ ନେଇଯାଇଥିଲେ। ମୁଁ ପ୍ରୋଗ୍ରାମ ସାରିକି ବସରେ ଫେରୁଛି, ଘଟଣାଟା ମୁଁ ନିଜେ ଦେଖିଛି ବୋଲି ଆପଣଙ୍କ ଆଗରେ କହୁଛି। ବସର ଫେରୁଛନ୍ତି, ବାବୁ ଆଣିକି କହିଲେ, ହଇଓ କଣ୍ଡକ୍ଟର, ମୋର ବୁଢ଼ୀ ମା ଜଣକ ବସିଲେ, ତମେ ତା କଥା ଟିକେ ବୁଝିବ। ବୁଢ଼ୀ ଲୋକ କୋଉଠି ବାଟରେ ପରିସ୍ରା ଯିବେ, ଝାଡ଼ା ଯିବେ, କଣ ଟିକେ ଖାଇବେ, ତାଙ୍କ କଥା ବୁଝିବ। ଆଉ ଇଏ କଣ୍ଡକ୍ଟର ଭାରି ତେଲିଆ। ହଁ ତ, ଆପଣ ସାର୍ ଯାଆନ୍ତୁ, ଆମେ ବୁଝିଦବା। କହିକି କଣ୍ଡକ୍ଟର ମାଉସୀକି ଟିକେଟ ଦେଇଦେଲା, ସିଟ୍ ନମ୍ବର ଦେଖେଇଦେଲା। ମାଉସୀ ଜଣକ ବସିଲା। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଜଷ୍ଟ ବସ୍ ଛାଡ଼ିଲା, ମାଉସୀ କହିବା ଆରମ୍ଭ କଲା। ଆଉ ଏଇ ଆମର ବାରିପଦା ଫାରିପଦା ସାଇଟ୍ ମାଉସୀ ଜଣେ, ତାଙ୍କର ଟିକେ ଲାଙ୍ଗୁଏଜ ଅଲଗା ରକମର। ଇଏ ଜଷ୍ଟ ବସ୍ ଛାଡ଼ିଲା, ମାଉସୀ କହିବା ଆରମ୍ଭ କଲା, ବେ ଛୁଆ। କଣ୍ଡକ୍ଟର କହିଲା, କଣ ବେ? ତାର ବେତନଟି ହେଲା କି? କଣ୍ଡକ୍ଟର କହିଲା, ଜଷ୍ଟ ଭୁବନେଶ୍ୱର ଗାଡ଼ି ଛାଡ଼ିଲା, ବେତନଟି କଣ ତ ନାକ କରେ? ବସ୍ ପଳେଇଲା। ବାଣୀ ବିହାରରେ 2 ମିନିଟ୍ ଖଣ୍ଡେ ଠିଆ ହେଲା। କିଏ 2 ଜଣ ଚଢିଲେ, 2 ଜଣ କିଏ ଓହ୍ଲେଇଲେ। ବୁଢୀ ଯୋଉ ବସିଥିଲା ପୁଣି ଉଠିଗଲା, ଆଉ ବେ ଛୁଆ। ନା, କଣ ହେଲା? ତାର ବେତନଟି। କଣ୍ଡକ୍ଟର କହିଲା, "ଲୋ ମାଉସୀ, ତୁ ବସ, ବେତନଟି ହେଲେ ମୁଁ ତତେ କହିବି। ନାଇଟ୍ କୋଚ ବସ, 2ଟା ଅଢେଇଟା ଖଣ୍ଡେ ଟାଇମରେ ବେତନଟି ପହଞ୍ଚିବ। ଭୁବନେଶ୍ୱର ଛାଡ଼ିଲା, ତୁ ବ, ମୋ ମୁଣ୍ଡ ଖାନା, ମୁଁ ଲୋକ ଉଠେଇବି, ବେପାର କରିବି ନା ତତେ ଖାଲି ବେତନଟି।" କହିଲା, "ହଉ ରେ ପୁଅ, ତୋ ଉପରେ ମୋର ଭରସା ଅଛି, ମତେ ଡାକିଦବୁ।" କହିକି ବୁଢୀ ଶୋଇ ପଇଲା। ଆଉ ଶୋଇ ପଇଲା। ଠିକ ଲିଙ୍କ ରୋଡରେ ଅଧଘଣ୍ଟା କି 20 ମିନିଟ୍ ଖଣ୍ଡେ ଗାଡ଼ି ଠିଆ ହେଇଛି। ଡ୍ରାଇଭର ତାର ବସିକି ଠିଆ ହେଇଛି, ଲୋକ କିଏ ଉଠିବ, କଣ୍ଡକ୍ଟର ଏପଟ ସେପଟ ହଉଛି। ବୁଢୀ ଆଖି ପଡିଥିଲା। ଠିକ ଯେତେ 10 ମିନିଟ୍ ଖଣ୍ଡେ ଗାଡ଼ି ଠିଆ ହେଇଗଲା, ବୁଢୀ ନିଦ ଭାଙ୍ଗଲା ଚଟ କିଣା, ଆଉ ଏଇ ଛୁଆ, ଏଇ। କଣ ହେଲା? ତାର ବେତନଟି। କଣ୍ଡକ୍ଟର କହିଲା, ମାଉସୀ, ଚାକିରି ଛାଡ଼ିଦେବି, ନହେଲେ ବିଷ ଖାଇଦେବି। ଲୋ, ତୁ ଭୁବନେଶ୍ୱରରୁ କଟକ ଭିତରେ 60 ଥର କହିଲୁଣି ବେତନଟି, ବେତନଟି, 2:30 45ରେ, 2:45 ପହଞ୍ଚିବ, ତୁ ଶୋଇପଡ଼। କହିଲା, ହଉ ରେ ପୁଅ, ତା ଉପରେ ମୋର ଭରସା ଅଛି, ମତେ ଡାକିଦେବୁ, ବୁଢୀ ଲୋକ ମୁଟି। ବୁଢୀ ଶୋଇ ପଇଲା। ରାତି 2:45 କି ଅଢେଇଟା କି 2:45 ହବ। ଆଉ ବୁଢୀ ଶୋଇ ପଡ଼ିଛି, କଣ୍ଡକ୍ଟର ଆଖି ପଡି ଯାଇଛି, ଡ୍ରାଇଭର ଗାଡ଼ି ଚଲାଉଛି। ଅଢେଇଟା କି 2:45 ଖଣ୍ଡେ ଟାଇମ ହବ, ବୁଢୀ ଶୋଇଛି, କଣ୍ଡକ୍ଟର ଶୋଇଛି, ବେତନଟି ପାସ୍ କରିଗଲା ବସଟା। ଆଉ 12-13 କିଲୋମିଟର ଖଣ୍ଡେ ଗଲା ପରେ କଣ୍ଡକ୍ଟର ନିଦ ଭାଙ୍ଗିଲା। ସିଏ ପଚାରିଲେ ଡ୍ରାଇଭର, ଏଟା କି ଜାଗା? କହିଲା, ଆମେ ବେତନଟି 15 କିଲୋମିଟର ପାସ୍ କରିକି ପଳେଇ ଆଇଲିଣି। କଣ୍ଡକ୍ଟର କହୁଛି, ମାରିଦବ ବୁଢୀ, 50 ଥର କହିଛି ବେତନଟି ହେଲେ କହିବୁ, ବେତନଟି ହେଲେ କହିବୁ। ବୁଢୀ ଶୋଇଛି, ଗାଡ଼ି ବ୍ୟାକ୍, ଗାଡ଼ି ବ୍ୟାକ୍। 15 କିଲୋମିଟର ଗାଡ଼ି ବ୍ୟାକ୍ କଲା ପରେ କଣ୍ଡକ୍ଟର ଖାତିରି ମାରିକି ଗଲା ଆମ ବୁଢୀ କତିକି। ମାଉସୀ, ଏଇ ମାଉସୀ। କିସ ହେଲା ବେ ଛୁଆ, ଚିଲଉଛୁ କାହିଁକି? ବେତନଟି, ବେତନଟି। ହଉ ଚାଲ। ଚାଲ ମାନେ? ଲୋ, ତୁ ଓହ୍ଲେଇବୁ ନାଇଁ? କହିଲା କି, ମୁଁ କାହିଁକି ଓହ୍ଲେଇବି? ତୋର ଓହ୍ଲେଇ ଯାଉ, ମୁଁ କାହିଁକି ଓହ୍ଲେଇବି? ଲୋ, ତୁ ଯୋଉ 50 ଥର କହୁଥିଲୁ ବେତନଟି ହେଲେ କହିବୁ, ବେତନଟି ହେଲେ କହିବୁ, ଓହ୍ଲେଇବୁନି? ସେଇଠୁ ବୁଢୀ କହୁଛି, ବେ ଛୁଆ, ତାର ଘରୁ ଆସିଲା ବେଳେ ମୋର ବୋହୁ କହିଥିଲା ବେତନଟି ହେଲେ ମେଡିସିନଟା ଖାଇଦେବୁ ବୋଲି।